ହ୍ୟାଲୋ ଏଭ୍ରିୱାନ୍, ମୁଁ ଡାଇଟିସିଆନ୍ ସୁଚିତା ମିଶ୍ର। ଆଜି ଗୋଟେ ସୁନ୍ଦର ଟପିକ୍ ବିଷୟରେ ମୁଁ ଉପସ୍ଥାପନ କରିବା ପାଇଁ ଚାହିଁବି। ଆପଣ ଭାବୁଛନ୍ତି କି ଯେଉଁଟାକି ଆମେ ଫ୍ୟାଟ୍ ଫ୍ରି ଡାଏଟ୍ ନେଉଛେ, ସେଇଟା ଆମ ପାଇଁ ହେଲ୍ଦି? ଆକ୍ଚୁଆଲି ଯଦି ଆମେ କହିବା, ସେଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ଅନହେଲ୍ଦି ଡାଏଟ୍ ବୋଲି ଆମେ ରିସର୍ଚ୍ଚରୁ ଜଣାପଡ଼ିଛି। କାହିଁକି ନା ଯଦି ଆପଣ fat free diet long term ଖାଉଛନ୍ତି କିମ୍ବା ଏକଦମ କମ୍ ହାଲକା ତେଲରେ ପ୍ରିପେୟାର ଖାଦ୍ୟ ଆପଣ ଖାଉଛନ୍ତି, ବହୁତ ପ୍ରକାର କୋରିଲେଟେଡ଼୍ ଇସ୍ୟୁଜ୍ ଆସିପାରେ। ଆଣ୍ଡ ଫ୍ୟାଟ୍ କମ୍ ଖାଇବା ଯୋଗୁଁ ଆପଣଙ୍କର ଇନଡାଇରେକ୍ଟଲି ଆପଣଙ୍କର କାର୍ବୋହାଇଡ୍ରେଟ୍ ଇନଟେକ୍ ବଢ଼ିଥାଏ, କାହିଁକିନା ଆପଣ ସାଟାଇଟି ମେଣ୍ଟେନ୍ ହେଇପାରେନି। ଆଣ୍ଡ ଅଧିକା କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ବେଶୀ ଆପଣଙ୍କ ଶରୀର ଅନହେଲ୍ଦି ହେଇଥାଏ। ସୋ ଆପଣଙ୍କର ଫ୍ୟାଟ୍ ଯଦି ଆମେ ପୁରା ଫ୍ରି କରୁଛେ, ତାହେଲେ ଆମର ବ୍ରେନ୍ ନ୍ୟୁରନ୍ ସଠିକ୍ ଭାବେ କାମ କରିପାରନ୍ତିନି, ଯାହାଫଳରେ କି ବ୍ରେନ୍ ଫଗ୍ ହେବା ଆଣ୍ଡ ଆପଣଙ୍କର ଆଙ୍ଗଜାଇଟି ଇସ୍ୟୁଜ୍ ବଢ଼ିବା, ରାତିରେ ନିଦ ନ ହେବା କିମ୍ବା ଆପଣଙ୍କର ଓଜନ ବଢ଼ିବା ଭଳି କମ୍ପ୍ଲିକେସନ୍ସ ମଧ୍ୟ ଷ୍ଟାର୍ଟ ହେଇଥାଏ। ଆଣ୍ଡ ଆମେ ଫ୍ୟାଟ୍ ଫ୍ରି ଖାଦ୍ୟ ସାଧାରଣ ଖାଉ କି ଆମର କୋଲେଷ୍ଟ୍ରଲ୍କୁ ମେଣ୍ଟେନ୍ ରଖିବା ପାଇଁ। କିନ୍ତୁ ଯଦି ଫ୍ୟାଟ୍ ଫ୍ରି ଖାଦ୍ୟ ଆପଣ ଖାଉଛନ୍ତି, ତାହେଲେ କୋଲେଷ୍ଟ୍ରଲ୍ ମେଣ୍ଟେନ୍ ହେବା ବଦଳରେ ଅଯଥା ଏଇଟା ଅସନ୍ତୁଳନ ହେଇଥାଏ, ଯାହାଫଳରେ କି ଆପଣଙ୍କର ଏଲ୍ଡିଏଲ୍ କୋଲେଷ୍ଟ୍ରଲ୍ ବଢ଼ିଥାଏ ଆଣ୍ଡ ଟ୍ରାଇଗ୍ଲିସେରାଇଡ଼୍ ଆପଣଙ୍କର ବଢ଼ିବାର ଚାନ୍ସେସ୍ ମଧ୍ୟ ଥାଏ। ଆଣ୍ଡ ଆପଣଙ୍କର ଯେଉଁଟା ଏଚ୍ଡିଏଲ୍ କୋଲେଷ୍ଟ୍ରଲ୍, ସେଇଟା ମଧ୍ୟ ଆପଣଙ୍କର କମିଯାଇଥାଏ, ଯେଉଁଟା ଗୁଡ଼୍ କୋଲେଷ୍ଟ୍ରଲ୍। ତ ସେଥିପାଇଁ ଆପଣ ଡାଏଟ୍ରେ ମନୋ ଅନସାଚୁରେଟେଡ଼୍ ଫ୍ୟାଟି ଏସିଡ଼୍ କିମ୍ବା ଆପଣଙ୍କର ଡାଏଟ୍ରେ ଯେଉଁଟାକି ଆମର ରହୁଛି ପଲି ଅନସାଚୁରେଟେଡ଼୍ ଫ୍ୟାଟ୍ସ, ଆପଣ ଡାଏଟ୍ରେ ଆଡ଼୍ କରିପାରିବେ, ଯେଉଁଟା ପାଇଁ ଆପଣ gingelly oil, olive oil, mustard oil, ଆପଣଙ୍କର ଯେଉଁଟାକି ଗ୍ରାଉଣ୍ଡନଟ୍ ଅଏଲ୍ କିମ୍ବା ବିଭିନ୍ନ ପ୍ରକାର ନଟ୍ସ ଆଣ୍ଡ ସିଡ଼୍ସ, ଯେଉଁଟାକି ଫ୍ୟାଟି ଫିସେସ୍ ମଧ୍ୟ ଆପଣ ଡାଏଟ୍ରେ ଇନକ୍ଲୁଡ଼ କରିପାରିବେ। ସୋ ଏସବୁ କରିବା ଦ୍ୱାରା ଲଙ୍ଗ୍ ଟର୍ମ ଯେଉଁ ହେଲ୍ଥ ଇସ୍ୟୁଜ୍ ରହୁଛି, ତାକୁ ଆପଣ ବାଲାନ୍ସ କରିପାରିବେ। ଆଣ୍ଡ ଆପଣଙ୍କର ବାଲାନ୍ସ ଡାଏଟ୍ ହିଁ ଆପଣଙ୍କୁ ପ୍ରୋଫାଇଲ୍ କଣ୍ଟ୍ରୋଲରେ ହେଲ୍ପ କରିପାରିବ। Thank you very much.